नमस्कार राज्य तथा राज्य बाहर गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुच्ची मुबापी। ओडिया संस्कृतिर विभिन्न पोथी पुराणे वर्णित अछि गोमाता शरीरर विभिन्न अंगे 33 कोटि देवी देवता रहउछन्ति। एणु गोमाता ओडिया संस्कृति रे पूजा करा जाए। गोरु गाई मल बा गोबर बिना ओडिया संस्कृतिर कौनसी पूजा किंबा धार्मिक कार्यर आरंभ होइ नथाय, किंतु एमाने एबे मनीष समाज पई अलडा होइ पडछन्ति। देखन्तु रिपोर्टरु धीरे धीरे हजि जाउछि मनीषर मानविकता, जार उदाहरण देखिबाकु मिलिछि सम्बलपुर जिला रेंगाली ब्लक अंतर्गत सालड ग्रामरे। एठि मनीष निज स्वार्थ पई गुरु पाळुथुवा बेले स्वार्थ हासिल परे बिचरा गुरु को रास्ता कडरे छाडी दिअन्ति दुर्घटना रे मरिबा पई। घटना मुताबक सालड ग्रामर ब्राह्मण चासी चाष काम पई बळद रखिथिले। बळदटि सुस्थ सबल थाई चाष कामरे मालिक को साहाय्य करथुवा पर्यंत बळद को तार मालिक ठिक भाबरे जत्न नेउथिला। बळदटि बुढा होइगला परे बळदर मालिक आउ तार जत्न नेबा त दूरर कथा, से बळद कुआडे गला ताहा मध्ये उक्त मालिक को जणा नथिब। फळरे से बळदटि आउ चलाबुला करिन परे असहाय अवस्थारे हाड़ भंगा शीतरे खोला आकाशरे गाँ पाख पड़ियारे मृत्यु को अपेक्षा करिछि। पड़िया पाखरे रहुथिबा घरवाला बळदर एपरि अवस्था देखि किछि पाळकुटा ता पाखरे दे अखावस्था ताकु घोड़ाई दैछन्ति। से बळदटि पड़िथिबा रास्ता दे बळदर मालिक जाउथिले मध्ये बळद उपरे तार नजर पड़ुनाही। आउ एसबुकु देखिले लागुछि सत्य जेपरी मनीष पाखरे आउ मानविकता नै। एक तो गुटे गोमाता सेवा, तापर मोर दैनन्दिन जीवन सेति अतिवाहित करुछे, मोर समयटा माने सुरखुरी चलुछे, एवं तार पाखरु भी मुझे किसी जिनस पाइपे खत पाऊे गोरस भी टी पाऊे एवं मोर जेन मूल्यवान समयटा जगार मुझे नियोजित कर आनंद पाऊे। देखुन हिंदू शास्त्र अनुसार 33 कोटी देवादेवी सब गोमाता अच्छा। हिंदू मैंने आम जब गो सुरक्षा उपरे चीनी ध्यान नहीं देवा आगामी दिन में गो संपद सब लोप पाई जेनटा कि आम मानव समाज उपरे भी प्रभाव पड़वा। देखुन हिंदू होकर आम बुझी ना पार्बार कि आम माँ बापा के आम बुद्ध अवस्था आम तो बाहर नहीं छाड़ी दूँ, किंतु एछनी गाय जिते बेले माणेन फांदु तुमा सेते बेले खाली गाय के रखिकी बलद के रखिकी घरे रखमा आते बुद्ध हो बाटे छाड़ी दौचा सेटा ठीक नुहे। अन्य पक्षे रेंगारी अंचल असंख्य शिल्प कारखाना गढ़ी उठला हजार हजार एकर चाष जमि गोचारण जमीर किसम परिवर्तन कर शिल्प यज्ञ आहुति देला गो संपद सुरक्षा प्रति घोर विपद देखाई। एवंठू गो संपद सुरक्षा उपरे जत्नवान नहले आगामी दिन में गोरु गाई नथिबे, गोरु गाई को चित्र ही आगामी पीढ़ी देखिबे। विशेष परिमाण रे शिल्पायन बर्तन आम शिल्प उपर बेस निर्भर करूँ एवं चाषपाई भी आम विभिन्न जंत्रपाति साहय नौ आस भी गोटे शिल्प बोली बर्तन धरा जा। प्रथम जिते विभिन्न प्रकार जंत्रपाति नथिला विज्ञान एत दूर आगे नथिला सेतेबेले लोके पारंपरिक पद्धति चाषवास करुथिले जमती कि काठर नंगल बलद गाड़ी ए प्रकार चाष थिला सेतिपई आमे पूरा पूरी गो उपरे निर्भर करुथिले। आम चाष गाई गोरु नहले चलु नथिला, प्रजनन पई माई गाई दरकार, दूध टिके पाइबा पई माई गाई दरकार, एवं से जो अंडिरा बाछुरी देउथिला बलद हिसाब ताके आम माने चाषरे व्यवहार करुथिलु। तबे गो संपद सुरक्षा पई स्वतंत्र व्यवस्था सह दृष्टांतमूलक आईन प्रणयन नकले गो संपद सुरक्षा प्रति घोर विपद आसिबो बोली गो संपद सुरक्षा समिति मानक पक्षरु कुआ जायछि। संबलपुरु रमाकांत विश्वाल को रिपोर्ट हेडलाइन ओडिशा। रायगढ़ जिला लोक महोत्सव चैती रथ रायगढ़ अधिष्ठात्री देवी माँ मझी घरियाणी पीठ उद्घाटित होती। चैती कलश रायगढ़ जिला कोलनरा ब्लक अंतर्गत कैलाशपुर स्थित हनुमान मंदिर आरंभ कर चैती रथ को जिलापाल प्रमोद कुमार बेहरा मुख्य अतिथि भाव में जोगदे उद्घाटन करता बेले कलश जात्रा में मुख्य अतिथि भाव में जोगद राज्य अनुसूचित जाति और जनजाति कल्याण मंत्री जगन्नाथ सरकार।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଖରଣାସୀ ପଞ୍ଚାୟତର ଦୀର୍ଘଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ବୃଦ୍ଧବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇବା ଏକ ପ୍ରକାରର ନୂଆ ଅନୁଭୂତି ସାଉଁଟିଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଭାସ ଚନ୍ଦ୍ର ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ସାର୍, କହିବେ କି ଆଜି ଯେଉଁ ସାମ୍ବାଦିକମାନଙ୍କ ଯେଉଁ ଏକ କାର୍ଯ୍ୟାନୁଷ୍ଠାନ ହେଇଥିଲା ଆମର ବରିଷ୍ଠ ନିବାସରେ, କ'ଣ ସବୁ ଅନୁଭବ କଲେ ସାର୍? ଆଜି ବରିଷ୍ଠ ନାଗରିକ ଗୃହ ଖରନାସିରେ ସାମ୍ବାଦିକ ବନ୍ଧୁମାନେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ସାଦର ସେବା କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଏକ ପ୍ରଚେଷ୍ଟା କରିଛନ୍ତି। ମୁଁ ଜାଣି ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ସହିତ କିଛି ସମୟ ବିତେଇ ସେମାନଙ୍କର ଭଲମନ୍ଦ ବୁଝି ସେମାନଙ୍କୁ ଶୀତଦିନେ ଶୀତବସ୍ତ୍ର ପ୍ରଦାନ କରିବା ସହ ଆଜି ମିଠା ଖୋଇ ଦେଇ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରେରଣା ଦେଇଛନ୍ତି, ଏହା ସମାଜ ପାଇଁ ଏକ ବାର୍ତ୍ତା ହେବ ଯେ ଅନ୍ୟମାନେ ଯେଉଁମାନେ ପରିବାରରେ ବରିଷ୍ଠ ନାଗରିକମାନଙ୍କୁ ନିଜର ବାପା ମାଆମାନଙ୍କୁ ହତାଦର କରୁଛନ୍ତି ଏଥିରୁ ନିବୃତ୍ତ ହୁଅନ୍ତୁ, ଏହି ବାର୍ତ୍ତା ନେଇ ସେମାନେ ନିଜର ପିତାମାତା ଏବଂ ଗୁରୁଜନମାନଙ୍କୁ। ଏଇଟା ବଡ଼ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏବଂ ସର୍ବପ୍ରଥମେ ମୋର ସମସ୍ତ ଯୁବ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଇଛି, ସେଥିରେ ମୋର ନାମ ବାବୁ ହୁଅନ୍ତୁ କି ସୂର୍ଯ୍ୟ ହୁଅନ୍ତୁ କି ଅନ୍ୟାନ୍ୟ ଯେଉଁ ଯୁବ ସାମ୍ବାଦିକମାନେ ଅଛନ୍ତି, ସମସ୍ତଙ୍କ ପ୍ରଶଂସାଯୋଗ୍ୟ। ଏବଂ ଆଜି ଦେଖିବାକୁ ଗଲେ ମାଗୁଡ଼ାର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଖଣ୍ଡାଚି ପଞ୍ଚାୟତରେ ଯେଉଁ ଜରାଶ୍ରମ ଥିଲା, ଆପଣମାନେ ଯାହାକୁ ଯେଉଁ ଲୁକ୍ଆଉଟ୍ କରିକି ତାକୁ ଲୋକଲୋଚନକୁ ଆଣିପାରିଛନ୍ତି ଏବଂ ଆରମ୍ଭରୁ ଶେଷ ଯାଙ୍କେ ସମସ୍ତ କାର୍ଯ୍ୟକ୍ରମ ଭାରି ଭାରି ପ୍ରଶଂସା ଯୋଗ୍ୟ ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି ଯୁବ ସାମ୍ବାଦିକମାନଙ୍କୁ। ଏଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଯଦି ଆଉ କେଉଁ ଅନୁଷ୍ଠାନ ବି ଯଦି ଅବହେଳିତ ଅବସ୍ଥାରେ ଥିବ ତାକୁ ଆପଣମାନେ ପୁନରୁଦ୍ଧାର କରିଥିବାରୁ ଆଶୀର୍ବାଦ ଲାଭ କରିବା ସହିତ ପ୍ରଶଂସାର ବି ପାତ୍ର ହୋଇପାରେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ନାମବ୍ରହ୍ମ କର ନାମ ଭାଇକୁ, ସେ ସବୁ ସାମ୍ବାଦିକ ଯୁବ ସାମ୍ବାଦିକମାନଙ୍କୁ ଡକେଇ ମିଳିତ ହିସାବରେ ଏ ଯେଉଁ ଅନୁଷ୍ଠାନଟା ଦୁଇ ବର୍ଷ ହେଲାଣି ଚଲେଇଛନ୍ତି, ଏଇ ବୃଦ୍ଧାଶ୍ରମରେ ଆସିକି ଆମର ବର୍ଷରେ ଦିନେ ଆସିକି ଏଠି ଯେଉଁ ଶୁଖିଲା ଖାଦ୍ୟ କମଳ ବଣ୍ଟନ କାର୍ଯ୍ୟକ୍ରମକୁ ନେଇକି ଯେଉଁ ସଫଳ କାର୍ଯ୍ୟକ୍ରମଟା କରୁଛନ୍ତି, ଧନ୍ୟବାଦ ଦେବି ନାମ ଭାଇକି। ଆଉ ଏଠି ଖାଲି ନିଜ ଖୁସି ପାଇଁ ବଞ୍ଚିଲେ ହେବନି, ଏଠି ଲୋକଙ୍କ ଖୁସି ପାଇଁ ବଞ୍ଚିବାକୁ ପଡ଼ିବ। ଇଏ ବି ସେ ଲୋକଙ୍କ ଭିତରେ ଗୋଟେ ଖୁସି ଆଉ ଆମ ମନରେ ଗୋଟେ ଖୁସି ଆସୁଛି। ଆଉ ଧନ୍ୟବାଦ ଦେବି ମୋର ଯୁବ ସାଥୀ ଯୁବ ସାମ୍ବାଦିକ ଭାଇମାନଙ୍କୁ, ସେମାନେ ବି ଅକ୍ଲାନ୍ତ ପରିଶ୍ରମ କରି ସକାଳୁ ଆସି ଏଠି କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ନିୟୋଜିତ ଅଛନ୍ତି। ଓଡ଼ିଶା ସରକାରଙ୍କ ନୂତନ ଭାବେ ନିଯୁକ୍ତି ପାଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ମାନ୍ୟବର ସୁବାସ ଚୌହାନ ବୁଧବାର ସକାଳ 10 ଘଣ୍ଟା ସମୟରେ ଭବାନୀପାଟଣା ସର୍କିଟ୍ ହାଉସ୍ଠାରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ ଶ୍ରୀମାନ ଡକ୍ଟର ଗଭାଳି ହର୍ଷଦ, ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ତାଙ୍କ ସହିତ ଏକ ବୈଠକ ହୋଇଥିଲା। ଏହି ବୈଠକରେ କଳାହାଣ୍ଡିର ବିକାଶ କିପରି ଭାବରେ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଜଣାଇଦେବି ମାନ୍ୟବର ସୁବାସ ଚୌହାନ ମହାଦେବ, କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଅଛନ୍। ଆଜି ପ୍ରତ୍ୟେକ ବିଭାଗର ସହିତ ପଶ୍ଚିମ ଓଡ଼ିଶାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବାର ଲାଗି, ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ସହାୟକ ହେବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହୋଇଛି। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପ୍ରତ୍ୟେକ ବିଭାଗକୁ ଆମେ ପଇସା ଦେଉଛୁ, ତାର ସଠିକ୍ ହିସାବ ସଠିକ୍ ତଥ୍ୟ ନେଇ ଦିଆଯାଇପାରିଥାଏ। ବହୁତ ବର୍ଷ ହେଲା ପଇସା ଗୁଡ଼ାକ ବାକି ରହିଥିଲା, ସେଇଟା କେମିତି ତ୍ୱରାନ୍ୱିତ ହୋଇପାରିବା, କଳାହାଣ୍ଡି ଜିଲ୍ଲାରେ କେମିତି ବିକାଶ ହୋଇପାରିବା, ଗୋଟେ ଗୋଟେ ମଡ଼େଲ ଗ୍ରାମ ପଞ୍ଚାୟତ ସୃଷ୍ଟି କରାଯିବା କଳାହାଣ୍ଡି ଜିଲ୍ଲାରେ, ଯେନ୍ ଲୋକ ଦାଦନ ଖଟି ଯାଉଛନ୍ ତାଙ୍କର କେମିତିକରି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବା ସେ ବାବଦରେ ଆଜି ଆଲୋଚନା କରାଗଲା। ଆଉ ମୁଁ ଧନ୍ୟବାଦ ଜଣାଇବି ସୁବାସ ଚୌହାନ ମହାଦେବକେ, ମୁଁ ପ୍ରଥମ ଥର ପାଇଁ ଏଇଟା ଦେଖିଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍, ଯିଏ ଜିଲ୍ଲା ୱାରି ପ୍ରତ୍ୟେକ ବିଭାଗର ଆଲୋଚନା କରୁଛନ୍, ବିଭାଗୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍, ତାଗିଦ ବି କରୁଛନ୍ ଜଲ୍ଦି ପଇସା ସରାବାର ଲାଗି। ଆଗାମୀ ଦିନରେ ଏହା କିପରି ଭାବରେ ଆପଣମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, କିପରି ଭାବରେ ଆପଣ ଆଗକୁ ନେଇପାରିବେ? ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ମୋତେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ହିସାବରେ ଦାୟିତ୍ୱ ଦେଇଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ବହୁତ ଭଲ ସଂସ୍ଥା, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଅନେକ କାର୍ଯ୍ୟକ୍ରମ, ଯେନ୍ ଗାଁକେ ଯେନ୍ ଯେନ୍ ଅନୁଷ୍ଠାନକେ ଦେଖନ୍, ଆମର ଅନେକ ଅନୁଷ୍ଠାନରେ ଆର୍ଥିକ ସ୍ଥିତି ଭଲ ନାଇଁନା। ଜିଲ୍ଲାର ସମୀକ୍ଷା ବୈଠକ ଥିଲା, ଡବ୍ଲ୍ୟୁ ଡ଼ି ସି ଯେନ୍ ପଇସା ଦେଉଛି ସେ ପଇସାର ଉପଯୋଗ କେନ୍ତା ହେଉଛି କ'ଣ, ଆମେ
ସମୀକ୍ଷା କରି ଆସିଥିଲୁ। ଯାହା ବି ଉପଯୋଗ ହେଉଛି ସନ୍ତୋଷଜନକ, କିନ୍ତୁ ଆମର ମାର୍ଗଦର୍ଶନ ଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ପଞ୍ଚାୟତ ଅନ୍ତତଃ ମଡ଼େଲ ପଞ୍ଚାୟତ ହେଉ। ଆଉ ସେଥିରେ ମୁଁ ତ ଖୁସି ହେଲି ଏମ୍ ରାମପୁରରେ ସିନାର ବିଡ଼ିଓକୁ ମୁଁ ଧନ୍ୟବାଦ ଦେବି। ଲାଇଭଲିହୁଡ଼ ମିଶନ ନାଁରେ ଅନେକ ଲୋକଙ୍କୁ ରୋଜଗାର ଦେବାର ସେ କାମ କରୁଛନ୍ତି। ଏମିତି କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ହେଉ, ଏଇଟା ମୁଁ ଆଶା କରୁଛି। ସାର୍, କଳାହାଣ୍ଡି ଉପାନ୍ତ ଅଞ୍ଚଳରେ ବହୁତ ଅନୁନ୍ନତ ହିସାବରେ ଅଛି, ତା ବିଷୟରେ ଆପଣ କ'ଣ ଉନ୍ନତି ଆଣିବା ପାଇଁ ଚିନ୍ତା କରୁଛନ୍ତି? ମୁଁ କହିଲି ପରା କଳାହାଣ୍ଡି ଆଗାମୀ ଦିନର ଉଦାହରଣ ହେଉ, ସେଥିପାଇଁ ସେ ଦିଗରେ ଆମେ କାମ କରିବା। ଥ୍ୟାଙ୍କ ୟୁ। ଆସିବା ପରବର୍ତ୍ତୀ ଖବରକୁ। ମା ମାଟିର ସୁରକ୍ଷା ପାଇଁ ଜୀବନ ଦେଇଥିବା ଶହୀଦ ରେଣ୍ଡ ମାଝୀଙ୍କ 164ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ରେଣ୍ଡ ମାଝି ଜଣେ ଦୁଃସାହସୀ କନ୍ଧ ହୋଇଥିବା ବେଳେ ତାଙ୍କ ବଳିଦାନରୁ ଆଜି ଏ ଅଞ୍ଚଳ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଓର୍ଲା ଦିନଠାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଣ୍ଡ ମାଝୀଙ୍କ ସ୍ମୃତିଚାରଣ କରିବା ସହ ଏ ଅଞ୍ଚଳର ବିକାଶ ପାଇଁ ସରକାର ଅବହେଳା କରୁଥିବା ପ୍ରକାଶ କରିଛନ୍ତି। ନାଇଁ, ଆଜି ଯେତିକି ବି ଆମର ଆସେ ଆମ ଶହୀଦ ରେଣ୍ଡ ମାଝୀଙ୍କର ଶହୀଦ ଦିବସ ପାଇଁ ବୋଲି ଆମେ ସମସ୍ତେ ଆମର ଅଞ୍ଚଳର ଭାଇମାନେ ସହିତ ଆମେ ଗୋଟେ ଆଜି ସଭା ସମିତି ହୋଇଥିଲା ଏବଂ ଦାବି ଗୁଡ଼ାକ ତ ବିଭିନ୍ନ ଦାବି ମାନେ ଦେଇଛନ୍ତି ଆମର ଭାଇମାନେ। ଇଏ ଅଞ୍ଚଳ ସମସ୍ୟା ନେଇକରି ନିଶ୍ଚିତ ଭାବେ ଦେବା କଥା। କଳାହାଣ୍ଡି ଜିଲ୍ଲା ହେଉଛି ବେସ୍କା କନ୍ଧ ମାଟି, ଅସୁରଗଡ଼ ଠାରୁ ଆରମ୍ଭ କରିକି ଲୁବେନଗଡ଼ ପର୍ଯ୍ୟନ୍ତ, ବାମୁଲ ରାମପୁର ଠାରୁ ଆରମ୍ଭ କରିକିରି ଭୁର୍ତ୍ତି ପର୍ଯ୍ୟନ୍ତ, ଆପଣଙ୍କର ଡୋକରି ଚଞ୍ଚା ଠାରୁ ଆରମ୍ଭ କରିକିରି ମଦନପୁର ରାମପୁର ପର୍ଯ୍ୟନ୍ତ, ଏଇଟା ଗୋଟେ ବିସ୍ତୃତ କ୍ଷେତ୍ର ହେଉଛି ଆଦିବାସୀର ମାଟି। ଆଉ ଯେଉଁ ସମୟରେ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହୋଇଛି, ତାଙ୍କର ପ୍ରତି ଅବମାନନା ହୋଇଛି, ସେହି ସମୟରେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। କଳାହାଣ୍ଡିର ବୀରପୁତ୍ର, କଳାହାଣ୍ଡିର ମା ବୀର ସନ୍ତାନ ଶହୀଦ ରେଣୁ ମାଝୀଙ୍କର ଶହୀଦ ଦିବସ ପାଳନ କରୁଛୁଁ ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁଁ, କଳାହାଣ୍ଡିରୁ ଗୋଟେ ବାର୍ତ୍ତା ଦେଉଛୁଁ ଯେ କଳାହାଣ୍ଡିର ମାଟିର ଯେନ୍ ବୀର ସନ୍ତାନକେ ଆପଣମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପର୍ଯ୍ୟନ୍ତ ଯେଉଁ ବୀର ବୋଲି ସମ୍ମାନ ନେଇ ଦେବା ତାକେ ସମ୍ମାନ ଦିଅନ୍ ଏବଂ କଳାହାଣ୍ଡିର ଯେନ୍ ଭାଇଚାରା ରଖିକି। ଟୁଡେ ନାଇନ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ରହ।